ଆଜି ରବିବାର ସ୍ୱାମୀ ଯାଇଛନ୍ତି ପୁରା ପାଗଳ ମାଛ ଆଣିବାକୁ କହିଥିଲି ବୋଲି ତ ଦେଖୁନ ଦୋକାନଟାକୁ ଧରିକି ନେଇ ଆସୁଛନ୍ତି। ଆଉ ଆର କି ବିହନ ଦେଖଲ ମା ସମସ୍ତଙ୍କୁ ପାଣି ପକେଇ ପକେଇକିନା ଭଲ କି ଧୋଇଦେଲି। ଏପଟେ ଦେଖିଲା ବେଳକୁ ସ୍ୱାମୀ ପଣସ ମଞ୍ଜି କାଟୁଥିଲେ ମୁଁ ବି ମାଛ ଭାଜିଦେଲି। ମୁଁ ଆଉ କାହିଁକି ଛାଡ଼ିବି ମାଛ ଭଜା ସହିତ ସହିତ ଭାବିଲି ମୁଁ ବି 2-4ଟା ମାଛ ଟିକେ ଖାଇଦିଏ। ଦେଖୁନ ଏଇ କେରାଣ୍ଡି ଗୋଟେ ଧରି ପକେଇଛି ଅଧା କଣ ପୁରା ଖାଇଦେଲି। ଆଉ କେରାଣ୍ଡି ମାଛକୁ ଟିକେ ସୋରିଷ ବଟା ଦେଇକି ଚଢି ଚଢି କରିଦେଲି। ଏପଟେ ଦେଖିଲା ବେଳକୁ ମୋ ପଣସ ମଞ୍ଜି ପୋଡିଗଲା। ଶୀଘ୍ର ଶୀଘ୍ର ତାକୁ ଆଉ ଗୋଟେ କରେଇକୁ ଟ୍ରାନ୍ସଫର କରିକି ଫୁଲ ଟିକେ ଦେଖେଇଦେଲି। ଫୁଲ ବଡା ଇମା ପାଣି ଆସିଛି ତା ଦେହରେ ଟିକେ ବେସନ ମିଶେଇ ଦିଏ କେହି ଜାଣିପାରିବେନି। ଯେମିତି ସାଙ୍ଗେ ସାଙ୍ଗେ କରିଦେଇଛି। ବଢି ଟିକେ ଭାଜିକିନା ବାଇଗଣ ଟିକେ ଭାଜିଦେଲି ତା ଦେହରେ ଟିକେ ପକେଇଦେଲି। ଫାଇନାଲି ଟିକେ ରିକ୍ୟାପ୍ କରିକି ଦେଖେଇଦେଲି କଣ ବନେଇଛି। ଦେଖିଦିଅ ଭାତ ସାଙ୍ଗରେ ହେଇଛି ପୁଅ ପାଇଁ ଖେଚୁଡି, ତା ସହିତ ପଣସ ମଞ୍ଜିର ଭଜା, ତା ସାଙ୍ଗରେ ଫୁଲ ବଡା, ଆମ୍ବ ଖଟା ଆଉ ବାଇଗଣ ବଡି ଭଜା, ତା ସାଙ୍ଗରେ ଡାଲି। ଆଉ ଲାଷ୍ଟ ହେଲା ମୋ ଫେଭରେଟ ଆଜିକାର ମାଛ। ଆଜି ତ ଜମିଗଲା।